ଏ ପୀଠରେ ମାଙ୍କର ସ୍ଥିତି ଯେମିତି ବିଚିତ୍ର, ପୂଜା ପଦ୍ଧତି ମଧ୍ୟ ସେମିତି ସ୍ୱତନ୍ତ୍ର। ପ୍ରତିଦିନ ପ୍ରତ୍ୟୁଷରୁ ଠାକୁରାଣୀଙ୍କଠାରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଅନୁଷ୍ଠିତ ହୁଏ। ପୂର୍ବାହ୍ନରେ ଦେବୀଙ୍କ ପାଖରେ ଖେଚେଡ଼ି ଓ ତରକାରୀ ଭୋଗ ହୁଏ। ମଧ୍ୟାହ୍ନ ସମୟରେ ଖେଚେଡ଼ି, ତରକାରୀ, ଅନ୍ନ, କ୍ଷୀରି, କାକରା ଆଦି ଭୋଗ ଲାଗେ। ସନ୍ଧ୍ୟାବେଳକୁ ଅନ୍ନଭୋଗ ହୁଏ। ରାତି 10ଟାରେ ଦହି ପଖାଳ ଓ ତରକାରୀ ଭୋଗ ଲାଗେ ଏବଂ ପହର ସମୟରେ ପଣା ଓ ଖୁରୁମା ଭୋଗ ହୁଏ। ମହାଅଷ୍ଟମୀ ଦିନ ଆମର ଏଠି ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ମାଆଙ୍କ ପାଖରେ ଯେଉଁ ମହାଅଷ୍ଟମୀର ପୂଜା ଅଛି ତାହା ହୋଇଥାଏ। ସକାଳୁ ମାଆଙ୍କର ପହଡ଼ ଖୋଲା ପରେ ମାଆଙ୍କର ମଙ୍ଗଳା ଆଳତୀ ହୋଇଥାଏ। ମଙ୍ଗଳା ଆଳତୀ ପରେ ମାଆଙ୍କୁ ସ୍ନାନ କରାଯାଏ। ମହାନଦୀରୁ ଯେଉଁ ସେବାୟତମାନଙ୍କ ଦ୍ୱାରା ଯେଉଁ କଳସରେ ଜଳ ଆସିଥାଏ ସେଥିରେ ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ମାଆଙ୍କୁ ବେଶ କରାଯାଇଥାଏ ଓ ପରେ ରାଜଗୁରୁ ଆମର ଆସିଥାନ୍ତି। ଆସି ପ୍ରଥମେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା, କଳସ ପୂଜା, ସିଂହ ପୂଜା ହୋଇଥାଏ ଓ ପରେ ମାଆଙ୍କର ବଲ୍ଲଭ ଶେଷ ହୋଇଥାଏ। ବଲ୍ଲଭ ସରିଲା ପରେ ମାଆଙ୍କୁ ସାଧାରଣ ଦର୍ଶନ ପାଇଁ ଲୋକଙ୍କୁ ଛଡ଼ାଯାଇଥାଏ। ଏଥିରେ ମାନସିକଧାରୀମାନେ ସମସ୍ତେ ଯେଉଁମାନେ ଆସିଥାନ୍ତି ସକାଳୁ ବଲ୍ଲଭ ପରେ ସେମାନେ ଏଠି ଦୀପ ପ୍ରଜ୍ୱଳନ କରି ବସିଥାନ୍ତି। ରାତ୍ର 11 ଘଟିକା ଯାଏଁ ଯେପର୍ଯ୍ୟନ୍ତ ମାଆଙ୍କର ନେତ ବନ୍ଧା ସରିନଥାଏ ସେମାନେ ସମସ୍ତେ ଏଇଠି ଯେଉଁମାନେ ମାନସିକଧାରୀମାନେ ପ୍ରାୟ ବସିଥାନ୍ତି। ବହୁ ଲୋକଙ୍କର ଜନସମାଗମ ହୋଇଥାଏ ଏବଂ ସେହି 11ଟା ଦିନ 11ଟା ଭିତରେ ମାଆଙ୍କର ସକାଳ ଧୂପ ଶେଷ କରାଯାଏ। ପରେ ଦିନ 2ଟା ବେଳକୁ ମାଆଙ୍କର ଦ୍ୱିପହର ଧୂପ ହୋଇଥାଏ ଓ ତାହା 3ଟାରୁ 3:30 ଭିତରେ ଶେଷ କରାଯାଇ ମାଆଙ୍କୁ ପହୁଡ଼ କରାଯାଏ। ପରେ ସନ୍ଧ୍ୟାବେଳକୁ ମାଆଙ୍କୁ ପହୁଡ଼ ଖୋଲାଯାଇ ମାଆଙ୍କର ସନ୍ଧ୍ୟା ଆଳତୀ ହୋଇଥାଏ ଏବଂ ମାଆଙ୍କର ସନ୍ଧ୍ୟା ଆଳତୀ ପରେ ମାଆଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ମାଆଙ୍କୁ ସେହି ମହିଷାମର୍ଦ୍ଦିନୀ ବେଶରେ ସୁସଜ୍ଜିତ କରାଯାଏ ଏବଂ ସେହି ଦର୍ଶନ ଖୁବ୍ କମ୍ ସମୟ ପାଇଁ ହୋଇଥାଏ। ମାଆଙ୍କର ରାତ୍ର 9ଟାରୁ ଏବଂ ରାତ୍ର 9 ଘଟିକାରୁ ବେଶ ଆରମ୍ଭ ହୋଇ 10:30-11 ଭିତରେ ସରିଥାଏ ଏବଂ ସେତେବେଳେ ବହୁତ ଲୋକ ଅପେକ୍ଷା କରି ରହିଥାନ୍ତି ସେହି ଦୁର୍ଲଭ ଦର୍ଶନ କରିବା ପାଇଁ ଏବଂ ତାହା ସେହି ରାତିକ ଭିତରେ ହିଁ ରହିଥାଏ ଏବଂ ସକାଳୁ କାଢ଼ି ଦିଆଯାଇଥାଏ ମାଆଙ୍କର ସେହି ବେଶକୁ। ଆଉ ରାତିରେ ବେଶ ସରିଲା ପରେ ମାଆଙ୍କର ନେତ ବନ୍ଧା ହୋଇଥାଏ। ନେତ ବନ୍ଧା ପରେ ମାଆଙ୍କର ସନ୍ଧି ପୂଜା ଯେଉଁ କାର୍ଯ୍ୟ ରହିଥାଏ ରାତ୍ର ବିହିତ କର୍ମ ତାହା ହୋଇଥାଏ। ଉତ୍କଳର ଅନ୍ୟାନ୍ୟ ଦେବୀପୀଠ ପରି ମା ଚର୍ଚ୍ଚିକାଙ୍କ ପୀଠରେ ମଧ୍ୟ ବର୍ଷଟା ଯାକ ଯାନିଯାତ୍ରା ପୂଜା ପାର୍ବଣ ଲାଗି ରହିଥାଏ। ସିଏ ପଣାଯାତ୍ରା ହେଉ କି ଝମୁଯାତ୍ରା, ଦଶହରା ହେଉ କି କୁମାର ପୂର୍ଣ୍ଣିମା, ସବୁ ସମୟରେ ଦେବୀପୀଠରେ ଭକ୍ତଙ୍କ ଗହଳି ଲାଗି ରହିଥାଏ। ମାଆଙ୍କ ପୀଠରେ ଦଶହରା ଉପଲକ୍ଷେ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଉପଚାରରେ ପୂଜା ଅନୁଷ୍ଠିତ ହୋଇଥାଏ। କୁମାର ପୂର୍ଣ୍ଣମୀ ଦିନ ଏଠାରେ ଏକ ବିରାଟ ମେଳା ହୁଏ। ଶ୍ରୀ ଚର୍ଚ୍ଚିକା ଠାକୁରାଣୀ ସେଦିନ କୁମାରୀ ବେଶ ଧାରଣ କରନ୍ତି। ମାଆଙ୍କର ଏମିତି ବେଶ ଅନ୍ୟ କେଉଁ ଦେବୀଙ୍କ ପାଖରେ ଦେଖିବାକୁ ମିଳିନଥାଏ। ମାଆଙ୍କର ନୀତିସେବା ପାଇଁ ତତ୍କାଳର ରାଜାମାନେ 300 ଏକର ସମ୍ପତ୍ତି ଖଞ୍ଜି ଦେଇଯାଇଥିଲେ। ମାତ୍ର ଏବେ ମାଆଙ୍କ ଦୈନନ୍ଦିନ ନୀତିକାନ୍ତି ସ୍ଥାନୀୟ ବାସିନ୍ଦାଙ୍କ ପାଣିରେ ଚାଲିଛି। ଏସବୁକୁ ନେଇ ଭକ୍ତ କୁହେ ମା ସେ ତା ଇଚ୍ଛାରେ ଚାଲିଛି। ମାଆଙ୍କର ମୁଖ୍ୟ ପୂଜକ ହେଉଛନ୍ତି ମାଳି ମହାପାତ୍ର। ଏତଦ୍ବ୍ୟତୀତ ଭଣ୍ଡାରୀ, ବାଉରୀ, ବାଜାବାଲା, ମଣ୍ଡପ ଛପରବାଲା ଏମିତି ଅନେକ ସେବାୟତମାନେ ମଧ୍ୟ
ମାଙ୍କର ସେବାରେ ନିଜକୁ ସମର୍ପି ଦେଇଛନ୍ତି। ଏଠି ନଦୀ କହେ, ମୁଁ ମାଙ୍କର ସେବା ପାଇଁ ବହୁଛି। ଏଠି ପର୍ବତ କହେ, ମୁଁ ମାଙ୍କର ସେବା ନିମନ୍ତେ ମୁଣ୍ଡ ଟେକି ବସିଛି। ଏଠାକାର ମାଟି, ପାଣି, ପବନ ସମସ୍ତେ ମା ସେବାରେ ସତେ ଯେମିତି ନିମଗ୍ନ। ଏଠି ଫୁଲ କହେ, ମୁଁ ମାଙ୍କ ଚରଣରେ ଲାଗି ହେବା ପାଇଁ ଫୁଟିଛି। ଏଠି ପୁଣି ମାଟିଏ କହେ, ମୁଁ ମାଙ୍କ ପାଇଁ ହାର ଗୁନ୍ଥୁଛି। ମା ଚର୍ଚ୍ଚିକା, ସମସ୍ତଙ୍କ ଆସ୍ଥା ଓ ବିଶ୍ୱାସ। ସକାଳ ହେଲେ ଫୁଲଟିଏ ଯେମିତି ମାଙ୍କ ପାଖରେ ଲାଗି ହେବା ପାଇଁ ଚାହିଁ ବସିଥାଏ, ସେହିଭଳି ଏଠି ମାଟିଏ ଫୁଲର ସମ୍ଭାରକୁ ଗଜରା କରି ମାଙ୍କୁ ଅର୍ପଣ କରିଦେବା ପାଇଁ ବ୍ୟସ୍ତ ରହିଛନ୍ତି। ମାଆ କିନ୍ତୁ ଆମର ସବୁକିଛି, ମାଆଙ୍କର ପାଖରେ ଆମେ ଯାଇ ସକାଳେ ସନ୍ଧ୍ୟାବେଳେ ଫୁଲଟିଏ ନେଇକି ଯାଉ, ସନ୍ଧ୍ୟାଟିଏ ନେଇକି ଯାଇ ବସିକି ଆସୁ। ମାଆ ଆମର ଖାଇବା ପିଇବା ଦାୟିତ୍ୱ ସବୁକିଛି ତାଙ୍କ ପାଖରେ ଅଳିକରୁ। ସକାଳେ ସନ୍ଧ୍ୟାବେଳେ ମାଆଙ୍କ ପାଖକୁ ନଗଲେ ମୋ ମନ ଭଲ ଲାଗେନି। ଫୁଲ ତୋଳିକି ମାଳଟିଏ କରିକି ନେଇକି ଯାଉ, ଦୀପଟିଏ କରିକି ନେଇକି ଯାଉ। ସେ ଆମର ଦୁଃଖ ହରଣ କରନ୍ତି, ଯାହା ଆମ ମାନସିକ ପୂରଣ କରନ୍ତି। ଇଏ ଭକ୍ତଙ୍କ କଥା, ଇଏ ମାଆଙ୍କ ଗାଥା। ମାଆଙ୍କ ଗାଥାରେ ଏମିତି ନିତିଦିନ ନୂଆ ନୂଆ କଥା ଯୋଡ଼ି ହେଉଥିବ, ଆଉ ମାଆ ଏମିତି ରୁଚିକ ପର୍ବତ ଉପରେ ବସି ଭକ୍ତଙ୍କ ଦୁଃଖ ହରଣ କରୁଥିବେ। ମା ଚର୍ଚ୍ଚିକା ଅଖ୍ୟାତ ସ୍ଥାନରେ ଇଏ ପ୍ରଖ୍ୟାତ ଦେବୀ। ଓଡ଼ିଶାରେ ଥିବା ଅଷ୍ଟକିଳାରୁ ଶ୍ରୀ ଚର୍ଚ୍ଚିକାଙ୍କ ପୀଠ ହେଉଛି ଅନ୍ୟତମ। ପୁରାଣ କହେ, ଯମଦଗ୍ନିଙ୍କ ପୁତ୍ର ମହାବୀର ପର୍ଶୁରାମ କଠୋର ତପସ୍ୟା ଦ୍ୱାରା ଦେବୀ ଚର୍ଚ୍ଚିକାଙ୍କୁ ସନ୍ତୁଷ୍ଟ କରି ଏଇଠାରେ ମାତୃହତ୍ୟାର ମହାପାପରୁ ମୁକ୍ତିଲାଭ କରିଥିଲେ। ଏ ପୀଠ ମଧ୍ୟ ପର୍ଶୁରାମ ପୀଠ ନାମରେ ବିଦିତ। ଏମିତି ଅନେକ କିମ୍ବଦନ୍ତୀ, ଅନେକ କାହାଣୀ ମାଙ୍କର ଏହି ପୀଠ ସହିତ ଯୋଡ଼ି ହୋଇ ରହିଛି। ଏ ପୀଠ କେତେ ପ୍ରାଚୀନ ତାର କୌଣସି ଐତିହାସିକ ପ୍ରମାଣ ନାହିଁ ସତ, ହେଲେ ଏହା ଏକ ଶକ୍ତିପୀଠ ଓ ତନ୍ତ୍ରକ୍ଷେତ୍ର ହୋଇଥିବାରୁ ଏହାର ଆବିର୍ଭାବ କାଳକୁ ଓଡ଼ିଶାର ଶକ୍ତି ଉପାସନା ଏବଂ ତନ୍ତ୍ରପୂଜାର ଅଭ୍ୟୁଦୟ କାଳ ବୋଲି ନିର୍ବିବାଦରେ କୁହାଯାଇପାରେ। ଆମ ଧର୍ମ ଭଣ୍ଡାରରେ ଓଷାବ୍ରତ, ପୂଜା ପାର୍ବଣ ଆଦି ଅମୂଲ୍ୟ ସମ୍ପଦ। ଆମ ମାନସିକ ମନସ୍ତାତ୍ତ୍ୱିକ ପ୍ରତିଫଳନ ଓଷାବ୍ରତର ଚରମ ଆଭିମୁଖ୍ୟ। ଏହା ଆମକୁ ସୁସଂହତ କରେ, ଆମ ଧର୍ମୀୟ ଭାବନାକୁ ବ୍ୟକ୍ତ କରେ। ଏଇଥିପାଇଁ ତ କାଠ ପାଷଣାରେ ସିନ୍ଦୁର ବୋଳି ଧୂପ ଦୀପ ଫୁଲରେ ସଜେଇ ଦେଲେ ତାରି ଭିତରେ ଆମେ ଆମ ଦେବୀଙ୍କୁ ପାଇଥାଉ। ତାଙ୍କରି ପାଖରେ ମାନସିକ କରୁ, ତାଙ୍କରି ପାଖରେ ମାନସିକ ପୂରଣ ହୁଏ, ତାଙ୍କରି ପାଖରେ ନାମ ଧରୁ, ଦେବୀ ମାଆଙ୍କର ଗୁଣ କୀର୍ତ୍ତନ କରୁ।